ଦୀର୍ଘଦିନ ପରେ ରାଜସ୍ୱ ନିରକ୍ଷକ କାଟିଲେ ଗଛ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଗଛ ପଡ଼ିଥିବା ଘଟଣାକୁ କେନ୍ଦ୍ର କରି ଗତ ସୋମବାର ଦିନ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଏନେଇ ଗ୍ରାମବାସୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଥିଲେ। ଗତକାଲି ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ବ୍ଲକ ପ୍ରଶାସନକୁ ଜଣାଇବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କ ନିର୍ଦ୍ଦେଶକ୍ରମେ ବେସରକାରୀମାନଙ୍କୁ ପାଉଣା ଦେଇ ରାଜସ୍ୱ ନିରୀକ୍ଷକ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଉପସ୍ଥିତିରେ ଗଛକଟା ଆରମ୍ଭ କରିଛନ୍ତି। ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା ସମାଜସେବୀ। ଗୋଲାମୁଣ୍ଡା ଶିଶୁ ବିକାଶ କାର୍ଯ୍ୟାଳୟରେ ଅନେକ ଦିନ ହେଲା ମିଡ଼ିଆ ସଙ୍ଗରେ ପ୍ରଚାର ପ୍ରସାର ହେଲା ମଧ୍ୟରେ ବି ବୃକ୍ଷଟା କଟାଯାଇନଥିଲା। ବର୍ତ୍ତମାନ ପୁଣି ଆଉ ଥରେ ଆମେ କିଛି ଗଣମାଧ୍ୟମ ଏବଂ ମୁଁ ନିଜେ ବିଡ଼ିଓ ମ୍ୟାଡ଼ାମ୍ ପାଖେ ଗଲା ପରେ ଆଜି ବୃକ୍ଷ କଟାଯାଇଥିଲା। ଗୋଲାମୁଣ୍ଡା ହିମାଂଶୁ ପଣ୍ଡା ଆରିକୁ ନିଜେ ଉପସ୍ଥିତ ଥିଲେ ଏବଂ ସେ ଜାଗାରେ ମୁଁ ମଧ୍ୟ ଉପସ୍ଥିତ ରହି ସମସ୍ତ ଗଛ କଟାଯାଇଥିଲା। ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୋଟେଲଙ୍କ ସହ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।